जय जगन्नाथ पिलामाने तुमମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBPDF ଲାଇବ୍ରେରୀରେ। ତ ଆଜି ଯେଉଁ ମୁଁ ତୁମମାନଙ୍କୁ ଭିଡ଼ିଓଟି ଦେଖାଉଛି ତ ତୁମମାନେ ଦେଖିପାରୁଥିବ ଜଣେ ମୋ ସାଙ୍ଗରେ ମେସେଜ୍ ଚାଟିଂ କରୁଛନ୍ତି। ତ ସେ ଆଉ କିଛି ସମୟ ପୂର୍ବରୁ ଆମ ଗ୍ରୁପ୍ରେ ମେସେଜ୍ ଛାଡ଼ିଥିଲେ। ତ ମୁଁ ସିଏ କ'ଣ ଏବେ ଛାଡ଼ିଛନ୍ତି ମୁଁ ସେଇଟା ପ୍ରଥମେ ଦେଖାଇ ଦେଉଛି, ତାପରେ ମୁଁ ଆମ ଗ୍ରୁପ୍ରେ କ'ଣ ଛାଡ଼ିଥିଲେ ସେଇଟା ଦେଖେଇବି ହେଲା। ତ ପ୍ରଥମେ ଦେଖନ୍ତୁ, ହାଏ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ କରନ୍ତୁ ମୋତେ, କାରଣ ମୁଁ ତାଙ୍କୁ ବ୍ୟାନ୍ କରିଦେଇଛି। ତ ହେଲୋ ପ୍ଲିଜ୍ ସାର୍, କାହିଁକି ନା ମୋତେ ଜିଜ୍ଞାସା ପ୍ରୋଜେକ୍ଟ ଦରକାର, ପ୍ଲିଜ୍ ସାର୍ ହେଲା। ତ ଦେଖ ପିଲାମାନେ, ଏଠି ସେ ମୋତେ କ'ଣ ମେସେଜ୍ କରିଥିଲେ ଏଠି ଆମ ଗ୍ରୁପ୍ରେ। ତ ଦେଖ ପିଲାମାନେ, ଆମର ଗୋଟେ ଗ୍ରୁପ୍ ଖୋଲା ହେଇଛି, ସେଠାରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର PDF ଦିଆଯାଇଛି ଓ କୋଚିଂ କ୍ଲାସ୍ ମଧ୍ୟ ହେବ। ଯେଉଁମାନେ ଇଚ୍ଛୁକ ସେଇମାନେ ମାତ୍ର 20 ଟଙ୍କାରେ ପେମେଣ୍ଟ କରି ଜଏନ୍ ହୋଇପାରିବେ। ସେଠାରେ ଏକ୍ଜାମ୍ ପ୍ରିପାରେସନ୍, ଏକ୍ଜାମ୍ ଡିସ୍କସନ୍ ଆଣ୍ଡ ଚାପ୍ଟର ଡିସ୍କସନ୍ ମଧ୍ୟ କରାଯିବ। ଏହା ଯାହାଦ୍ୱାରା ତୁମମାନଙ୍କ ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ଟି ଦୃଢ଼ ହୋଇପାରିବ ହେଲା। ତ ତୁମମାନେ ଏଇଠୁ ଦେଖିପାରୁଥିବ ଯେ ସେ ତା ଟେଲିଗ୍ରାମ ଚ୍ୟାନେଲ୍କୁ କେବଳ ଟାର୍ଗେଟ୍ କରୁଛନ୍ତି। ଆଉ ସେଠି ସବୁ ମାନେ ବହୁତ କିଛି ଲୋକ ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲ୍ରେ ହୋଇଛି। ତ ମୁଁ ଏଇଟା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଆଜିକାଲି ଏଜୁକେସନ୍ କେଉଁଠି ବି ଫ୍ରି ନାହିଁ ହେଲା। ତୁମେ ଯାହା ବି ଟେଷ୍ଟ ପେପର୍ କିଣ କିମ୍ବା ୟୁଟ୍ୟୁବ୍ରେ ଦେଖ, ଯାହା ବି ହେଲେ ତୁମର କିଛି ନା କିଛି ପଇସା ଖର୍ଚ୍ଚ ହେଉଛି। ତ ଇଏ କିନ୍ତୁ 20 ଟଙ୍କାରେ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବ। ତ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନାଁରେ ଏମାନେ କ'ଣ କରୁଛନ୍ତି ନା, ପ୍ରଥମେ ତୁମଠୁ 20 ଟଙ୍କା ଚାର୍ଜ କରିବେ ହେଲା। 20 ଟଙ୍କା ଚାର୍ଜ କଲା ପରେ ସିଏ ତୁମମାନଙ୍କଠୁ ଯାହା ବି ପଇସା ନେଲେ ଆଉ ତ ରିଟର୍ଣ୍ଣ କରିପାରିବନି ନା। ତ ସିଏ ତାଙ୍କର କୋଶ୍ଚିନ୍ ନାଁରେ କେବଳ ଟେଷ୍ଟ ପେପରରୁ ଫଟୋ ଉଠେଇକି ଛାଡ଼ିଦେବେ ହେଲା। କ'ଣ ନା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମେ 20 ଟଙ୍କାରେ ଭକୁଆ ହେଇଯିବ, ବୁଝିପାରୁଛ ତ। ତେଣୁ ସେଇ ସକାଶେ ମୁଁ ଏଇଟାକୁ ୟୁଟ୍ୟୁବ୍ରେ ଅପଲୋଡ଼ କରିଛି ହେଲା। ତ ତୁମମାନେ ଏହିପରି ଫ୍ରଡ଼୍ରୁ ବଞ୍ଚ ହେଲା। ଦେଖ, ସେ ମଧ୍ୟ QR କୋଡ଼୍ ଏଠି ସ୍କାନର ତା'ର ଚାର୍ଟରେ ଦେଇଛି ଯେ ଏଠି ସ୍କାନ୍ କରି ଦିଅ ପଇସା, ଆମର ଡିସ୍କସନ୍ ହେବ ହେଲା। ତ ଏହିପରି ଫ୍ରଡ଼୍ରୁ ବଞ୍ଚ। ଯେହେତୁ ସିଏ ଦେଖ, ମୋତେ ଜିଜ୍ଞାସା ପ୍ରୋଜେକ୍ଟ ଦରକାର ହେଲା। ମୋତେ ଜିଜ୍ଞାସା ପ୍ରୋଜେକ୍ଟ ଦରକାର। ତୁମେ ଯଦି ନିଜେ ଗୋଟେ ଛୁଆ, ତ ତୁମେ କେମିତି ମାନେ ଇଏ କରିପାରୁଛ, ଏଗୁଡ଼ାକ ଏମିତି ଠକୁଛ। ତ ଯଦି ତୁମେ ଏଇ ଭିଡ଼ିଓଟି ଦେଖୁଛ ତ ଟିକେ ସତର୍କ ହେଇଯାଅ, କାରଣ ଏମିତି କରିକି କିଛି ପଇସା ଲାଭ କଲେ ସିଏ ଭଲ ପଇସା ନୁହଁ, ସେଇଟା କଳା ପଇସା ଯିବ, ପାପ ଅର୍ଜିତ ଧନ ହେଲା। ତେଣୁ ବାଗେଇକି ଟିକେ ତୁମେ ଏଗୁଡ଼ାକ ଭଲ ଜିନିଷ କର। ତୁମେ ପିଲାଙ୍କୁ ଯଦି ତୁମ ପାଖରେ କିଛି ବି ଟ୍ୟାଲେଣ୍ଟ ଅଛି ତ ପଢ଼ାଅ ପିଲାଙ୍କୁ। ସେମାନେ ମାଗଣାରେ ଦେଲେ ବି ପିଲାମାନେ ପଢ଼ିବେ। ତୁମେ କେବଳ ବ୍ୟବସାୟ ପାଇଁକି ଏଗୁଡ଼ାକ କର ନାହିଁ ହେଲା। ଦେଖ, ମୁଁ ମୋ କଥା ବି କହିଦେଉଛି ଯେ ମୁଁ ଏଇଟା କେବଳ ଏଜୁକେସନାଲ୍ ପର୍ପସ୍ରେ ହିଁ କରିଛି, ଯାହାଫଳରେ କି ସବୁ ମାନେ ଆମ ଓଡ଼ିଶାରେ ଯେତେ ବି ପିଲା ଅଛନ୍ତି ସେମାନେ ସବୁ ଆମର ଟେଲିଗ୍ରାମ ଚ୍ୟାନେଲ୍ରୁ ସବୁ ଯାକ PDF ପାଇକି ସେମାନେ ଯେମିତି ଉପକୃତ ହେଇପାରିବେ ହେଲା। ମୁଁ ତେଣୁ ମାଗଣାରେ ସବୁ କରିଛି। ଆଉ ୟୁଟ୍ୟୁବ୍ରେ ଯାହା ବି ମୁଁ ଫାଇଲ୍ ଟେଲିଗ୍ରାମରେ ଅପଲୋଡ଼ କରୁଛି, ଏଠି ଦେଖିପାରୁଥିବ ମୁଁ ଏଠି ସେକ୍ସନ୍ ଅନୁସାରେ କରିଦେଇଛି। PDFରେ ଏଠି PDF ମୋର ଫାଇଲ୍ ମୁଁ ସବୁ ଲାଇନ୍ ବାଇ ଲାଇନ୍ ଅପଲୋଡ଼ କରୁଛି ହେଲା। ସେଟ୍ କୋଶ୍ଚିନ୍, ତାପରେ ଏଠି ଦେଖିପାରୁଥିବ କ୍ଲାସ୍ 10ର ଯାହା ବି କମେଣ୍ଟ କରୁଛନ୍ତି ମୁଁ ଏଠି ଲାଇନ୍ ବାଇ ଲାଇନ୍ ସବୁ ଅପଲୋଡ଼ ହେଉଛି ହେଲା। ତ ଦେଖିପାରୁଥିବ ପ୍ରୋଜେକ୍ଟ ଫାଇଲ୍ରେ ବି ପ୍ରୋଜେକ୍ଟରେ ଯେତେବେଳେ ଯିବ ଏଠି ତୁମର ଫାଇଲ୍ରେ ସବୁ ଯାକ ଅପଲୋଡ଼ ହେଇକି ଅଛି ହେଲା। ଯାହା ବି ପ୍ରୋଜେକ୍ଟ ତୁମମାନେ ଖୋଜିବ, ବୁଝିପାରୁଛ ତ। ତ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଏହିପରି ସବୁ ଅଛି, ତୁମେ ଜଲ୍ଦି ଜଏନ୍ କରିନିଅ। ଆଉ ଏହିପରି ଯେଉଁମାନେ ଅଛନ୍ତି ଫ୍ରଡ଼ଷ୍ଟର୍ ସେମାନଙ୍କ ଠାରୁ ବାଗେଇକି ରୁହ ହେଲା। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।